ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି ଭାରତ ମାଆର ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15, ଆମ ଭାରତ ମାଆର 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ସ୍ୱାଧୀନତା ଦିବସ ଗୋଟିଏ ଦେଶର ଗର୍ବ ଓ ଗୌରବର ପ୍ରତୀକ। ଯୁଗେ ଯୁଗେ ସ୍ୱାଧୀନତା ପାଇଁ ସଂଗ୍ରାମର ଆଶ୍ରୟ ଗ୍ରହଣ କରାଯାଇଛି। ଭାରତବାସୀ ବହୁ ଲୁହ ଲହୁ ବିନିମୟରେ ପରାଧୀନ ଫାଶରୁ ମୁକ୍ତି ପାଇଲେ 1947 ମସିହା ଅଗଷ୍ଟ 15 ତାରିଖରେ। ସେହି ଦିନଠାରୁ ଆମ ଦେଶ ଭାରତ ସ୍ୱାଧୀନତା ଦିବସ ପାଳନ କରିଆସୁଛି। ଏହି ଶୁଭ ଅବସରରେ ଭାରତବାସୀଙ୍କୁ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ପର୍ବ ଆମ ଦେଶର ପ୍ରଧାନ ପର୍ବ। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ମାନବ ସ୍ୱାଧୀନ ଭାବରେ ଜୀବନ ଧାରଣ କରିବାକୁ ଇଚ୍ଛା କରେ। କୌଣସି କାରଣରୁ ସ୍ୱାଧୀନତା ହରାଇଥିଲେ ସେ ହୁଏ ପରାଧୀନ। ବାଲ ଗଙ୍ଗାଧର ତିଲକଙ୍କ ମତରେ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ସୁଭାଷ ବୋଷଙ୍କ ମତରେ ପରାଧୀନ ମନୁଷ୍ୟ ପାଇଁ ବଡ଼ ଅଭିଶାପ। ସ୍ୱାଧୀନତାର ସୁରକ୍ଷା ପାଇଁ ସର୍ବଦା ସଜାଗ ରହିବା ଓ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଆମର ପରମ କର୍ତ୍ତବ୍ୟ। ଆଜି 15 ଅଗଷ୍ଟ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ବହୁ କଷ୍ଟରେ ପାଇଥିବା ଅମୂଲ୍ୟ ସମ ସ୍ୱାଧୀନତା ଆଜି ବିଭିନ୍ନ ଅସୁବିଧା ଦେଇ ଗତି କରୁଛି। ପରାଧୀନର ବେଢ଼ିକୁ ଛିନ୍ନ କରିବା ପାଇଁ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ, ଯାହା ଆଜି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ନେତାମାନଙ୍କ ସାହସ ଓ ତ୍ୟାଗ ମନେ ପଡ଼ିଥାଏ। ଅଖଣ୍ଡ ଭାରତବର୍ଷ ଗଠନରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନେ ଆମର ପୂଜ୍ୟ ନମସ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।